ସେ ଗୋଟେ କଥା ନାହିଁ, ମାନେ ଆଲୋ ସଖୀ ଆପଣା ମହତ ଆପେ ରଖି କହନ୍ତି ଯେ ନିଜେ ତ କରିଛ। ତମେ 16 ମାସରେ 16ଟି ପରୀକ୍ଷା ସ୍କାମ୍ କରିଛ। ସିଏ ଆପଣ ଦେଖନ୍ତୁ, ଯେଉଁ ମୁଁ କହୁଥିଲି OJSS ହଉ, OPSCର, ଆପଣ RI ଦେଖନ୍ତୁ, ସେ ଯେଉଁ ଅମିନ କଥା ଦେଖନ୍ତୁ, ପୁଣି 10thର ଯେଉଁ କୋଶ୍ଚିନ୍ ପେପର ଲିକ୍ଠୁ ଆରମ୍ଭ କରି SI, ଏଇଭଳି ପାଖାପାଖି 16 ମାସରେ ତମେ 16ଟି କଥା କରିଛ। କାହାକୁ କରିବ, କୋଉଠୁ କରିବ? କମଳ ସାର ତ ଚୁଟି କେତେ ବାଛିବ? ତମେ ଆସୁ ଆସୁ ସବୁ ପରୀକ୍ଷା ପିଲାମାନଙ୍କ ଭାଗ୍ୟ ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେଲ। ପିଲାମାନଙ୍କୁ ତମେ ଡାଇରେକ୍ଟ ଗଞ୍ଜାମରୁ ଟ୍ରେନ ପକେଇଦେଲ ଦାଦନ ଯାଅ। ତମେ ଚାହୁଁନା ଯେ ଯୁବପିଢ଼ି ଚାକିରି କରନ୍ତୁ। ସେଥିପାଇଁ କାହିଁକି ଏତେ ସ୍କାମ୍ ହେଲା? ପ୍ରଥମେ କଲା କିଏ? ଆପଣ ଆମେ ଦେଖିଲେ ଗୋଟେ ଗୋଟେ ସିରିଏଲ। ଏଇ ଯୋଉ ଶଙ୍କର ପୃଷ୍ଟି, ସେ ଗଲା କୁଆଡ଼େ? ତାକୁ ଆପଣ ଖସେଇ ଦେଲେ। ତାପରେ ଆପଣ ଆଜି ଯୋଉ ପିଲାମାନେ ଜେଲରେ ଅଛନ୍ତି, ତାଙ୍କ ଭାଗ୍ୟ ଭବିଷ୍ୟତ ସିଏ ଅନ୍ଧାର। ସିଏ ବିନା ମାନେ କହନ୍ତିନି, ଯିଏ ଦେଲା ସିଏ ଜେଲରେ ଅଛି, ନେଲା ଲୋକ ଗଲେ କୁଆଡ଼େ, ଯିଏ ସ୍କାମ୍ କରୁଥିଲେ? ଆଉ ବଡ଼ ବଡ଼ କଥା କହିକି ଆପଣମାନେ କହିପାରନ୍ତି ଯେ ଆମ ପୋଲିସ ଧରିଛି। ଆପଣଙ୍କ ପୋଲିସ ଧରିନି ଆଜ୍ଞା। ପ୍ରଥମ କଥା, ୟାକୁ ଆନ୍ଧ୍ରର ପୋଲିସ ଧରିଛନ୍ତି ଆଜ୍ଞା, ଆପଣ ଧରି ନାହାନ୍ତି। ଆପଣ ବାହାବା ଧରିକି ଯେହେତୁ କାଗଜପତ୍ରରେ ହ୍ୟାଣ୍ଡ ଓଭର କରିଛନ୍ତି, ଆପଣ ସେଥିପାଇଁ ତାକୁ ଦେଖେଇଲେ, ନହେଲେ ଦେଖେଇ ନଥାନ୍ତେ। ଆଗରୁ ମଧ୍ୟ କୌଣସି କାରଣବଶତଃ ଇଏ ମାର୍ଚ୍ଚ ମାସରେ ଇଏ ପରୀକ୍ଷା ହବାର ଥିଲା, ସେ ମଧ୍ୟ ବାତିଲ ହେଇଥିଲା। ତାକୁ ଆପଣ ଗୋଟେ ନୋଟିଫିକେସନ କରିଥିଲେ, "Due to unavoidable circumstances, the exam is postpone." ତାହେଲେ କ'ଣ ଥିଲା ସେ ଅନଆଭଏଡେବଲ ସର୍କମଷ୍ଟାନ୍ସେସ୍? ଲୋକଙ୍କୁ ଟିକେ କହିଲେନି। ସେତେବେଳେ ମଧ୍ୟ ଆପଣ ଇଏରେ ଥିଲେ। ଆଜି ମଧ୍ୟ ଦେଖନ୍ତୁ, ଯୋଉ CBI ତଦନ୍ତ କଥା କହୁଛନ୍ତି, ଏ ଲୋକ ହସା କଥା ନୁହେଁ ଆପଣଙ୍କର। ଆମେ ପରା ଡିମାଣ୍ଡ କରୁଥିଲୁ, ଆପଣ ପରା ଗୋଟେ କ୍ରାଇମ ବ୍ରାଞ୍ଚ ତଦନ୍ତ ଦେଲେ ଓ ସବୁ ନିପା ପୋତି ସରିଗଲା ପରେ CBI ତଦନ୍ତ, ଯେଝା ବାଟରେ ଯେଝା ଯାହାକୁ ପଠେଇଦେଲେ। କେତେ CBI ତଦନ୍ତରେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର ହେଲା ଦିନରୁ କେତେଟା CBI ତଦନ୍ତର କେତେ ନିର୍ଯାସ ବାହାରିଲାଣି, ପ୍ରଥମ ଆଗେ କୁହନ୍ତୁ। ଆଉ CBI ତଦନ୍ତ କଥା କହୁଛନ୍ତି, ଆପଣ ସେଇ ସରକାର ନା, ଆପଣ ପରା CBI ତଦନ୍ତ ପାଇଁ କହିଥିଲେ, CBI ତଦନ୍ତ କରି ଚିଟଫଣ୍ଡ ଜମା କରିକି, ଆମେ ଚିଟଫଣ୍ଡ ଜମା କରିକି ପଇସା ଫେରସ୍ତ କରିବୁ। ଆଜି ଯାଏଁ କଲେନି। ସରକାର ଆସିଲାର 24 ଘଣ୍ଟା ଭିତରେ, ସେ ବାଇଟ ଗୁଡ଼ା ସିନା ଆପଣ ବଜାନ୍ତେ, ଆପଣ ବଜେଇଲେ ଟିକେ ଭଲ ଲାଗନ୍ତା ଯେ ସରକାର ଆସିବା 24 ଘଣ୍ଟା ନୁହେଁ, 24 ମାସ ହେଇଗଲା ପାଖାପାଖି। କିନ୍ତୁ କ'ଣ ହେଇଗଲା? କ'ଣ ହେଇଗଲା? 24 ମାସ ଓଭର ହେଇ ଆହୁରି ଦେଢ଼ ବର୍ଷ ହେଇଗଲାଣି ସରକାର ଆସିବା, କିନ୍ତୁ ଆପଣ CBI ତଦନ୍ତ କରିପାରିଲେନି କି ପଇସା ଫେରେଇ ପାରିଲେନି। ପୁଣି କାହିଁ କହୁଛନ୍ତି ଆପଣ CBI ତଦନ୍ତ କଥା? ସେମିତି ତଦନ୍ତ ହବ, ଯିଏ ଯୋଉ ବାଟରେ ଅଛନ୍ତି ସେ ସେ ବାଟରେ ଥିବେ। ଆଉ ଆପଣ ତଦନ୍ତ ନାଁ କହିକି, ମୁଁ କହେ ସବୁବେଳେ, ଇଏ ସରକାରର ଦନ୍ତବିହୀନ ତଦନ୍ତ। ଇଏ ବି ମଧ୍ୟ ସେ ଦନ୍ତବିହୀନ ତଦନ୍ତ। ନିଯୁକ୍ତି କ୍ଷେତ୍ରରେ ଯେଉଁ ଦୁର୍ନୀତି ହେଇଥିଲା, ସେଟା ପ୍ରକୃତରେ CBIକୁ ଯେଉଁ ଦିଆଯାଇଛି, ସେଟା ସ୍ୱାଗତ। ଯେଉଁମାନଙ୍କର ହାତ ଅଛି, ବାହାରିବ। ଯେଉଁମାନଙ୍କର ବହୁତ ଚାପ ଥିଲା ଆମ ଉପରେ, କାହିଁକି ଏଇଟା କରୁନାହ ବୋଲି, ମୁଖ୍ୟମନ୍ତ୍ରୀ ଯେଉଁ ତଦନ୍ତ ଭାର CBIକୁ ଦେଇଛନ୍ତି, ଏଇଟା ଯୁକ୍ତିଯୁକ୍ତ। ଆହୁରି ତ ମୁଁ ତ ଆଉ ଦାବି କରୁଥିଲି, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଟା ବି CBIକୁ ଦେବା କଥା, ନବ ଦାସର ମୃତ୍ୟୁ କଥା ବି ଦେବା କଥା, ଆଉ ଆମର ମମିତା ମେହେରଟା ବି CBI। ଏ ତିନିଟା କେସ୍ ମୁଁ ତ ଆଗରୁ ମୋର ଷ୍ଟାଣ୍ଡ କ୍ଲିଅର ଥିଲା ଏବଂ ଏବେ ବି ମୁଁ କହୁଛି, ଏଇ ତିନିଟା କେସ୍ ବି CBI ତଦନ୍ତ କରିବ। ଅବଶ୍ୟ ବହୁତ ଗୁଡ଼ିଏ ସାକ୍ଷୀ ଫାକ୍ଷୀ ସବୁ ଏପଟ ସେପଟ କରିସାରିଥିବେଣି, କିନ୍ତୁ ଏଇ ଘଟଣାଟା ଓଡ଼ିଶାବାସୀଙ୍କ ମନରେ ସନ୍ଦେହ ରହିଛି। ଏଇ ତିନିଟା ସନ୍ଦେହକୁ ମୁଁ ଦୂର କରିବା ପାଇଁ ତଦନ୍ତ CBIକୁ ଦେବା କଥା ମୁଁ ଭାବୁଛି। ସେଟା ସେମାନେ CBIକୁ କୁହନ୍ତୁ କିଏ ପୋଡ଼ିଛି। ପୋଡ଼ିଛନ୍ତି ତ ସେମାନେ ନା, ତାଙ୍କ ସମୟର କଥା। ଯଦି କିଏ ଯଦି ପୋଡ଼ିଥିବ ବୋଲେ ସେମାନେ ପୋଡ଼ିଥିବେ ତ। ତାହେଲେ ସେମାନେ ନିଜେ ନିଜର କଥାକୁ କହୁଛନ୍ତି ଯେ ପୋଡ଼ି ପାଡ଼ି ଦେଇଛୁ ଆମେ ବୋଲି। ବୋଲେ ଆମେ କ'ଣ କହିପାରିବୁ ସେଟା ଉପରେ? ଏବଂ ଯେଉଁମାନଙ୍କର ସବୁ ଫଟୋ ବାହାରୁଥିଲା। ସୋସିଆଲ ମିଡ଼ିଆ, ଇଲେକ୍ଟ୍ରୋନିକ ମିଡ଼ିଆରେ ସବୁ ଆସୁଥିଲା, ଯେଉଁମାନଙ୍କ ସହିତ ସେମାନେ ସମ୍ପର୍କରେ ଅଛନ୍ତି, ଯେଉଁମାନେ ଏ କାରନାମା କରିଛନ୍ତି, ଏସ୍ଆଇ ଇଣ୍ଟରଭ୍ୟୁ ବା ଏସ୍ଆଇ ଇଣ୍ଟରଭ୍ୟୁ ପୂର୍ବରୁ ଯେଉଁମାନେ ପ୍ରଶ୍ନପତ୍ର ଲିକ୍ କରି ସେମାନଙ୍କୁ ଟ୍ରେନ୍ କରିକି ସେମାନଙ୍କୁ ପରୀକ୍ଷା ହଲକୁ ଛାଡ଼ିବା ପାଇଁ ଯେଉଁମାନେ ବ୍ୟବସ୍ଥା କରୁଥିଲେ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଜାଣିଲେ ଯେ ଏଥିରେ ତାଙ୍କ ଦଳ ସମ୍ପୃକ୍ତ ଅଛି, ଦଳର ଲୋକମାନେ ୟା ଭିତରେ ଅଛନ୍ତି, ସେତେବେଳେ ସିଏ ଆଉ ଅନ୍ୟାନ୍ୟ କିଛି ଉପାୟ ନ ପାଇକି କାଳେ ତାଙ୍କ ମୁଣ୍ଡରେ ଖଣ୍ଡା ଝୁଲିବ, ତେଣୁ ସିଏ ସିବିଆଇ ଇନକ୍ୱାରି କରିବା ପାଇଁ କହିଛନ୍ତି। ସିବିଆଇ ସଂସ୍ଥାକୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ୟୁଟିଲାଇଜ କରୁଛି ଦେଶରେ, ଯେଉଁଭଳି ଭାବରେ ୟୁଟିଲାଇଜ କରୁଛି ଦେଶରେ, ସିବିଆଇ ଇନକ୍ୱାରି କିଭଳି ଭାବରେ ହେଉଛି ଏବଂ ଏଠି ଯେତେବେଳେ ସିବିଆଇ ଇନକ୍ୱାରି ହବ ଏବଂ ଭାରତୀୟ ଜନତା ପାର୍ଟିର ଲୋକମାନେ ସମ୍ପୃକ୍ତ ବୋଲି ଯେତେବେଳେ ନିଜେ ନିଜର ଅଙ୍କ କଷିକି ଜାଣି ସାରିଲେଣି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବଂ ଯେଉଁ ସବୁ ଫଟୋ ଆସୁଛି, ଯେଉଁ ସବୁ ଷ୍ଟେଟମେଣ୍ଟ ଆସୁଛି, ଯେଉଁ ସବୁ ଭଳି ଭାବରେ ସେ ଯେଉଁମାନେ ସବୁ ଧରା ପଡ଼ିଛନ୍ତି 117 ଜଣ, ତାଙ୍କର ଯେଉଁ ମନ୍ତବ୍ୟ ଆସୁଛି, ଇଏ ସବୁରୁ କ୍ଲିଅର ହେଲାଣି ଯେ ଭାରତୀୟ ଜନତା ପାର୍ଟି ନିଜେ ଏବଂ ବିଶେଷ ଭାବରେ ସରକାରୀ ଅଫିସର ମାନେ ଯେଉଁମାନେ ସମ୍ପୃକ୍ତ ଏ ଘଟଣା ଉପରେ, ଏମାନେ ସବୁ ଗୋଟି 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 କରିକି ଧରା ପଡ଼ିବେ। ଏବଂ ଏ ଧରା ପଡ଼ିବାରେ ମୁଖ୍ୟମନ୍ତ୍ରୀ ଉପରକୁ ଦୋଷ ନଯାଉ, ନିଜ ଦଳକୁ ସେ ୟା ଭିତରେ ସମ୍ପୃକ୍ତ କରେଇଦେଲେ। ତେଣୁ ଅନ୍ୟ କିଛି ଉପାୟ ନ ପାଇକି ସିଏ ସିବିଆଇ ଇନକ୍ୱାରି ପାଇଁ କହିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦଉଛି। କିନ୍ତୁ ଅପରପକ୍ଷରେ ଏ ସିବିଆଇ ଇନକ୍ୱାରିର ଗଳାବାଟରେ ଭାରତୀୟ ଜନତା ପାର୍ଟିକୁ ଖସେଇ ଦେବା ପାଇଁ ଇଏ ଏକ ଉଦ୍ୟମ ହେଇଛି। ଏବଂ ମୁଁ ଭାବୁଛି ଇଏ ଯେ ମେଧାବୀ ଛାତ୍ରଛାତ୍ରୀମାନେ ଯେଉଁମାନେ ପାଠ ପଢ଼ିଥିଲେ, ଯେଉଁମାନେ ନିଶ୍ଚିତ ଭାବରେ ଭଲ ଫଳ ପ୍ରଦର୍ଶନ କରିଥାନ୍ତେ ଏସ୍ଆଇ ପରୀକ୍ଷାରେ ଏବଂ ଭଲ ପୋଲିସ ଅଫିସର ହେଇଥାନ୍ତେ, ସେମାନଙ୍କ ଜୀବନ ସହିତ, ସେମାନଙ୍କ ଜୀବିକା ସହିତ ଏବଂ ବିଶେଷ ଭାବରେ ତାଙ୍କ ବାପା ମାଙ୍କର ଯେଉଁ ଶ୍ରମ, ଯେଉଁ ପରିସ୍ଥିତିରେ ସେମାନେ ତାଙ୍କ ପିଲାଙ୍କୁ ମଣିଷ କରିଥିଲେ, ଭଲ ଛାତ୍ର ଦେଇ ତିଆରି କରିଥିଲେ, ପରୀକ୍ଷା ଦେଇକି ଇଣ୍ଟରଭ୍ୟୁ ଦେବ, ଚାକିରି କରିବ, ତାଙ୍କର ନିଶ୍ୱାସ ପଡ଼ିବ ଏବଂ ଏମାନେ ସେ ଯେଉଁ ତାଙ୍କର ଯେଉଁ ତାତିଲା ନିଶ୍ୱାସ ପଡ଼ିବ ତାର ଶିକାର ଯେଉଁମାନେ ସମ୍ପୃକ୍ତ ସେମାନେ ହେବେ। ଏବଂ ମୁଖ୍ୟମନ୍ତ୍ରୀ କହିବେ ଯେ ମୁଁ କାହାରିକି ଛାଡ଼ି ନାହିଁ, ଯେମିତି ଆମ କେଉଁଝରରେ କହିଥିଲେ ଯେ ସେ ସିଧାସଳଖ କହିଥିଲେ ଯେ କେଉଁଝରରେ ଯେ ସବୁ ଖଣିବାଲାକୁ ମୁଁ ଧରିଦେବି ଯିଏ ଚୋରି କରିଛନ୍ତି, ଏବଂ ଝାରପଡ଼ା ଜେଲ୍ ଆଉ କେଉଁଝର ଜେଲ୍କୁ ମୁଁ ସଫା କରି ରଖିଛି। ଯେତେବେଳେ ପ୍ରଥମ ଗସ୍ତ କରିଥିଲେ କେଉଁଝର, ବର୍ଷେ 7 ମାସ ପାଖାପାଖି ହେଇଗଲା, ଗୋଟିଏ ଲୋକ ଧରା ପଡ଼ିଲେନି, ଗୋଟିଏ ଲୋକ ଜେଲ୍ ଭିତରକୁ ଗଲେନି। ସିଏ ଯାହା ତାଙ୍କର ଘୋଷଣା, ଖୋଲା ମଞ୍ଚରେ ଯେଉଁ ଘୋଷଣା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଇଏ ଘୋଷଣା ସିବିଆଇ ଇନକ୍ୱାରି ମଧ୍ୟ ସେୟା। ସିବିଆଇ ଇନକ୍ୱାରି ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ଯେଉଁଭଳି ବଞ୍ଚିତ ହେଲେ ଏସ୍ଆଇ ଇଣ୍ଟରଭ୍ୟୁ ଦେବାରୁ ଏବଂ ଯେଉଁଭଳି ଭାବରେ ପ୍ରଶ୍ନପତ୍ର ଲିକ୍ର ଗୋଟେ କ୍ରମାନ୍ୱୟ ଭାବରେ ମାଟ୍ରିକୁଲେସନ୍ ପ୍ରଶ୍ନପତ୍ର ଲିକ୍ ହେବା ଏବଂ ସିଧାସଳଖ ଭାବରେ ଏଇ ଯେଉଁ ଶିକ୍ଷକମାନଙ୍କ ପାଇଁ ଯେଉଁ ଓପିଟି କରାଯାଉଛି ସେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେବା, ଏଇସବୁ ଗୋଟା ପରେ ଗୋଟା ହେଉଛି। ଗୋଟେ ସରକାର ଯେମିତି ସେଇ ସ୍କାମ୍ ଭିତରେ ବୁଡ଼ିଗଲାଣି, ଏ ପ୍ରଶ୍ନର ଜବାବ ମଧ୍ୟ ନୂଆପଡ଼ାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ପଡ଼ିବ, ସରକାରକୁ ଦେବାକୁ ପଡ଼ିବ, ଏବଂ ନହେଲେ ଉଚିତ ଫଳ ସେମାନଙ୍କୁ ମିଳିବ ନୂଆପଡ଼ା ଉପନିର୍ବାଚନରେ।